হেল্ল' ফ্ৰেণ্ডছ গুড ইভিনিং উৰিশা আজি সন্ধিয়াৰে কিছু বৰ গুৰুত্বপূৰ্ণ খবৰ গুড়ি আছোঁ জাণি তাৰপিছত আপোনাৰ ভিডিঅ'ৰ তলে থকা নালি সবসক্ৰাইব বটনু দবাই সবসক্ৰাইব কৰি নিয়ু পাখে আছোঁ ঘণ্টি বটনু দাববাই অল ন'টিফিকেশ্যন অন্তু যা ফলত আপোনাৰ এইভাল লাটেষ্ট খবৰ সত্য খবৰ সব এই সম্পূৰ্ণ ভাৱে জানিপাৰিব আমাৰ ভিডিঅ'টো লাইক কৰিবৰ কোনো আৱশ্যকতা নাই আপোনাৰ কেৱল পাঁচটি হোৱাটছআপ গ্ৰুপে ভিডিঅ'টি শেয়াৰ কৰি দিয়ক যথেষ্ট আমাৰ লাইকৰ কোনো আৱশ্যকতা হি নাই আপোনাৰ চেয়াৰ আমপাই মূল্যবান ପ୍ରଥମ ବଡ଼ ଖବର ରହିଛି ପଶ୍ଚିମବଙ୍ଗରେ ବାତ୍ୟା ଆମ୍ଫାନ୍ ନେଲା ବାସ୍ତରୀ ଜୀବନ ଗତକାଲି ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଆମ୍ଫାନ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ପ୍ରାୟ ଶହେ ପଞ୍ଚାଅଶୀ କିଲୋମିଟର ବେଗରେ ବହୁଥିବା ରେକର୍ଡ଼ କରାଯାଇଥିବା କୁହାଯାଇଛି ତେବେ ଏହି ବାତ୍ୟା ପାଇଁ ପଶ୍ଚିମବଙ୍ଗରେ ବାସ୍ତରୀ ଜଣଙ୍କର ଜୀବନ ଯାଇଥିବା କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେମାନଙ୍କ ମଧ୍ୟରୁ ଦକ୍ଷିଣ ଚବିଶପଙ୍ଗଣା ଜିଲ୍ଲାରେ ଅଠର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କୋଲକାତା ଓ ଏହାର ଆଖପାଖ ଅଞ୍ଚଳରେ ପନ୍ଦର ଜଣଙ୍କର ମୃତ୍ୟୁ ଘଟିଛି ଏହାଛଡ଼ା ବାତ୍ୟାରେ ଶତାଧିକ ଲୋକେ ଆହତ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି ମମତା ବାନାର୍ଜୀ ତେବେ ପରବର୍ତ୍ତୀ ଖବରଟି ହେଉଛି ଆଇ ସିଏମ୍ଆର୍ ନୂଆ ଗାଇଡ଼ଲାଇନ୍ କରୋନା ସନ୍ଦିଗ୍ଧକର ମୃତ୍ୟୁ ପରେ ନାକରୁ ସଂଗ୍ରହ ହେବ ସ୍ୱାବ ଏବେ ମୃତ୍ୟୁବରଣ କରିଥିବା କରୋନା ସନ୍ଦିଗ୍ଧଙ୍କୁ ଶବଗାରାକୁ ପଠାଯିବା ପୂର୍ବରୁ ଯାଞ୍ଚ କରାଯିବ ସେମାନଙ୍କର ନାକରୁ ସ୍ୱାଫ୍ ସଂଗ୍ରହ ଜରୁରୀକାଳୀନ ପରୀକ୍ଷା ପାଇଁ ପଠାଯିବ ଏବଂ ପି ସିଆର୍ ପରୀକ୍ଷା ପାଇଁ ମଧ୍ୟ ପଠାଯିବ ଅନ୍ୟ ସାଧାରଣ ରୋଗୀଙ୍କ ଭଳି ମୃତ୍ୟୁ ପରେ ରିପୋର୍ଟ ନେଗେଟିଭ୍ ଆସିବା ପରେ ଉକ୍ତ ମୃତଦେହକୁ ମଧ୍ୟ କରୋନା ସନ୍ଦିଗ୍ଧଙ୍କ ପାଇଁ ଥିବା ସମାନ ପ୍ରକ୍ରିୟା ଦେଇ ଅତିକ୍ରମ କରିବାକୁ ପଡ଼ିବ ଏହା ପରେ ମୃତଦେହକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲସ୍ ଆଇସିଏମ୍ଆର୍ ଅନୁସନ୍ଧାନ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ତେବେ ପରବର୍ତ୍ତୀ ଖବରଟି ହେଉଛି ତେବେ ଜୁଲାଇ ଶେଷ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶନ କରିବାର ଲକ୍ଷ୍ୟ ରଖିଛନ୍ତି ସରକାର ବହୁଡ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି ତେବେ ପରବର୍ତ୍ତୀ ଖବରଟି ହେଉଛି ଆଜିଠାରୁ ଟ୍ରେନ୍ ବୁକିଂ ଆରମ୍ଭ ହେବାର ଦୁଇ ଘଣ୍ଟାରେ ବିକ୍ରି ହେଲା ଏକ ଲକ୍ଷରୁ ଅଧିକ টিকেট আজু সাধাৰণ যাত্ৰী ট্ৰেন টিকেট বুকিং আৰম্ভ হৈছিল আচন্ জুন এক তাৰিখটো ৰেলৱে পক্ষু প্ৰতিদিন দুইশ টি পাছেঞ্জৰ ট্ৰেন চলাচল আৰম্ভ কৰিব বুকিং আৰম্ভ হবাৰ দুই ঘণ্টা লক্ষুৰু অধিক টিকেট বী হৈ আই আৰ চি টি চি ৱেবছাইট কি আপ্যমেৰে অনলাইন টিকেট বুকিং প্ৰক্ৰিয়া আজি আৰম্ভ হৈছিল

ଜୁନ୍ ସୁନା ଫ୍ୟୁଚର୍ ଶୂନ ଦଶମିକ ପାଞ୍ଚ ପ୍ରତିଶତ ପାଇ ଦଶ ଗ୍ରାମ ପ୍ରତି ଛୟାଳିଶ ହଜାର ନଅଶହରେ ପହଞ୍ଚିଛି ସେହିଭଳି ଏମ୍ସିଏ ଉପରେ ସିଲ୍ଭର୍ ଫିଉଚର୍ ୱାନ୍ ପଏଣ୍ଟ ସିକ୍ସ ପରସେଣ୍ଟ ହ୍ରାସ ପାଇ କିଲୋଗ୍ରାମକୁ ଅଠଚାଳିଶ ହଜାର ଦୁଇଶହ ପଞ୍ଚାବନ ଟଙ୍କା ରହିଛି ଗତ ସପ୍ତାହରେ ଆମେରିକା ଚୀନ୍ ତିକ୍ତତା କାରଣରୁ ସୁନା ଦର ବୃଦ୍ଧି ଘଟିଥିଲା ତେବେ ପରବର୍ତ୍ତୀ ଖବରଟି ହେଉଛି ହୋମ୍ ଡେଲିଭରି ହେବ ମଦ ଯୋଜନା ସ୍ଥିର କରୁଛନ୍ତି ସରକାର କରୋନା ପାଇଁ ଲକ୍ଡାଉନ୍ ଘୋଷଣା ହେବା ପରଠୁ ରାଜ୍ୟରେ ବିଭିନ୍ନ ସରକାରୀ ମଦ ଦୋକାନ ଏବଂ ବାର୍ଗୁଡ଼ିକ ବନ୍ଦ ରହିଛି ତେବେ চতুর্থ লকডাউনের মদ দোকান পাই প্রক্রিয়া আরম্ভ হয়েছে অবশ্য মদ দোকান নাই এবে সরকার দো ছকি কুযাইছে ଅନ୍ୟପକ୍ଷରେ ନକଲି ମଦ କାରବାରକୁ ରୋକିବା ତଥା ମଦ ମୃତ୍ୟୁ ଆଶଙ୍କାକୁ ଏଡ଼ାଇବା ପାଇଁ ଅନଲାଇନ୍ରେ ମଦ ବିକ୍ରି କରିବା ଦିଗରେ ପଦକ୍ଷେପ ନେବାକୁ ନିକଟରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବେ ଦିଲ୍ଲୀ କର୍ଣ୍ଣାଟକ ଅନେକ ରାଜ୍ୟରେ ଅନଲାଇନ୍ ଜରିଆରେ ମଦର ହୋମ୍ ଡେଲିଭରି ହେଉଛି ଅନ୍ୟପକ୍ଷରେ ଦୀର୍ଘ ଦୁଇ ମାସରୁ ଅଧିକ ସମୟ ହେବ ରାଜ୍ୟରେ ମଦ ଦୋକାନଗୁଡ଼ିକ ବନ୍ଦ ରହିବା ଦ୍ୱାରା ସରକାରଙ୍କର ବିପୁଳ ରାଜସ୍ୱ ହାନି ହେଉଛି

ତେବେ ପରବର୍ତ୍ତୀ ଖବରଟି ହେଉଛି ପିଏମ୍ କେୟାର୍ସ ଫଣ୍ଡକୁ ନେଇ ସୋନିଆଙ୍କ ନାଁରେ ଦାଖଲ ହେଲା ଏଫ୍ଆଇଆର୍ ଦେଶ ଏବେ କରୋନା ମହାମାରୀ ସହିତ ଲଢ଼ୁଥିବା ବେଳେ ଭାରତୀୟ ଜନତା ପାର୍ଟି ଭାଜପା ଓ କଂଗ୍ରେସ ମଧ୍ୟରେ ଲାଗିଛି ରାଜନୈତିକ ଟଣାଟରା ଇତିମଧ୍ୟରେ କର୍ଣ୍ଣାଟକର ଶିବମୁଗାଁ ଜିଲ୍ଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନାଁରେ ଏଫ୍ଆଇଆର୍ ଦାଖଲ କରାଯାଇଛି ଏଥିରେ ଅଭିଯୋଗ କରାଯାଇଛି କି କଂଗ୍ରେସ ଦଳ ପିଏମ୍ କେୟାର୍ସ ଫଣ୍ଡକୁ ନେଇ ସୋସିଆଲ ମିଡ଼ିଆରେ ଭୁଲ ତଥ୍ୟ ଦେଇଛି ତେବେ ମେ ଏଗାର ତାରିଖରେ କଂଗ୍ରେସ ପାର୍ଟି ପକ୍ଷରୁ ପିଏମ୍ କେୟାର୍ସ ଫଣ୍ଡକୁ ନେଇ ଭୁଲ ତଥ୍ୟ ଦିଆଯାଇଥିବା ସହିତ ସରକାରଙ୍କ ଉପରେ ମିଥ୍ୟା ଆରୋପ ଲଗାଯାଇଛି ବୋଲି କୁହାଯାଇଛି ପ୍ରବୀଣ ନାମକ ଜଣେ ସ୍ଥାନୀୟ ଓକିଲ ଏହି ଏଫ୍ଆଇଆର୍ ଦାଖଲ କରିଛନ୍ତି ଏଥିରେ ସେ ସୋନିଆ ଗାନ୍ଧୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନ କରିଛନ୍ତି ସୂଚନାଯୋଗ୍ୟ କରୋନା ସଂକ୍ରମଣ ପରଠାରୁ ଭାଜପା ସରକାର ଉପରେ କଂଗ୍ରେସ ଟାର୍ଗେଟ କରିଚାଲିଛି ତେବେ ପରବର୍ତ୍ତୀ ଖବରଟି ହେଉଛି ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି ମହାବାତ୍ୟା ଆମ୍ଫାନ୍ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ପ୍ରଶଂସା କରି କହିଛନ୍ତି ଯେ ରାଜ୍ୟ ସାହସିକତାର ସହିତ ବାତ୍ୟାକୁ ମୁକାବିଲା କଲା ରାଜ୍ୟବାସୀଙ୍କର ସହିତ ମୋର ସମବେଦନା ରହିଛି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକମାନଙ୍କ ନିକଟରେ ଯଥାସମ୍ଭବ ସହାୟତା ପହଞ୍ଚାଇବା ପାଇଁ କ୍ଷେତ୍ରରେ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି ଏହି ପରିସ୍ଥିତି ତୁରନ୍ତ ସ୍ୱାଭାବିକ ହୋଇଯିବ ବୋଲି ମୁଁ ପ୍ରାର୍ଥନା କରୁଛି ତେବେ ପରବର୍ତ୍ତୀ ଖବରଟି ହେଉଛି ପୃଥିବୀକୁ ମାଡ଼ି ଆସୁଛି ଧୂମକେତୁ ଶ୍ୱାନ ମେ ସତେଇଶ ତାରିଖରେ ହେବ ନିକଟବର୍ତ୍ତୀ ପୃଥିବୀ ଆଡ଼କୁ ଦ୍ରୁତଗତିରେ ଧୂମକେତୁ ଶ୍ୱାନ ମାଡ଼ି ଆସୁଛି ମେ ସତେଇଶ ତାରିଖରେ ଏହା ପୃଥିବୀର ନିକଟବର୍ତ୍ତୀ ହେବ ସେହି ସମୟରେ ଏହାକୁ ଭୋର ସମୟରେ ଖାଲି ଆଖିରେ ଦେଖାହେବ ସୂର୍ଯ୍ୟଠାରୁ ଏହା ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଶ୍ୱାନ ଧୂମକେତୁ ସମ୍ପର୍କରେ ନାସାର ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି ଏହାର ପଛରେ ଥିବା ଏକ ଲକ୍ଷ ମାଇଲ୍ରୁ ଅଧିକ ଲମ୍ବା ବିଶିଷ୍ଟ ଆଲୋକିତ ଲାଞ୍ଜ ସଦୃଶ ଅଂଶରେ ଧୂଳିକଣା ଛୋଟ ଛୋଟ ପଥର ଟୁକୁଡ଼ା ଗ୍ୟାସ୍ ମହାକାଶ ବର୍ଯ୍ୟ ପଦାର୍ଥ ରହିଥିବା ନାସା କହିଛି ସାଧାରଣତଃ ଧୂମକେତୁର ପଛରେ ଥିବା ପଦାର୍ଥ ଉପରେ ସୂର୍ଯ୍ୟଲୋକ ପଡ଼ିବାରୁ ସେସବୁ ଚମକି ଉଠି ମହାକାଶରେ ଏକ ସୁନ୍ଦର ଦୃଶ୍ୟ ସୃଷ୍ଟି କରିଥାଏ ସ୍ଵାନ୍ ଧୂମକେତୁ ପ୍ରଭାବରେ ପୃଥିବୀର ଆକାଶ ହଳଦିଆ ରଙ୍ଗ ହୋଇଯିବ ବୋଲି ନାସା କହିଛି ତେବେ ପରବର୍ତ୍ତୀ ଖବରଟି ହେଉଛି ଓଡ଼ିଶା ପାଇଁ ଖୁସି ଖବର ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ପଚାଶ ଆକ୍ରାନ୍ତ ଓଡ଼ିଶା ପାଇଁ ଭଲ ଖବର ରାଜ୍ୟରେ ଏକାଥରକେ ସୁସ୍ଥ ହେଲେ ପଚାଶ ଜଣ କରୋନା ଆକ୍ରାନ୍ତ ସୁସ୍ଥ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମର ବାଇଶ ଜଣ ବାଲେଶ୍ୱରରୁ ପନ୍ଦର ଜଣ ଭଦ୍ରକରୁ ପାଞ୍ଚ ଜଣ ଯାଜପୁର ବୌଦ୍ଧରୁ ତିନି ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜ ଓ ରାଉରକେଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି ଏବେ ରାଜ୍ୟରେ ତିନିଶହ ତେୟାନବେ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସାତଶହ ତିନି ଜଣ ଆକ୍ରାନ୍ତ ସକ୍ରିୟ ରହିଛନ୍ତି କରୋନା ନେଇ ରାଜ୍ୟରେ ସାତ ଜଣଙ୍କର ମୃତ୍ୟୁ ଘଟିଛି ସେପଟେ ରାଜ୍ୟରେ ସକାଳେ ଆଉ ଏକାବନ ପଜିଟିଭ୍ ଚିହ୍ନଟ ହୋଇଥିଲେ ଗଞ୍ଜାମରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏଗାରଶହ ତିନିରେ ପହଞ୍ଚିଛି ତେବେ ସେପଟେ ମୃତ୍ୟୁ ସଂଖ୍ୟା ସାତକୁ ବୃଦ୍ଧି ପାଇଛି ମୃତକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ପଞ୍ଚାଅଶୀ ବର୍ଷୀୟ ବୃଦ୍ଧ ନୟାଗଡ଼ରୁ ଏଗାର କଳାହାଣ୍ଡିରୁ ଏଗାର କଟକରୁ ନଅ ଯାଜପୁରରୁ ପାଞ୍ଚ ଗଞ୍ଜାମରୁ ଚାରି ମୟୂରଭଞ୍ଜରୁ ତିନି ଜଗତସିଂହପୁର ଅନୁଗୁଳ ଓ ସମ୍ବଲପୁରରୁ ଦୁଇ ଜଣ ଲେଖାଏଁ ଏବଂ ପୁରୀ ମାଲକାନଗିରିରୁ ଜଣେ ଲେଖାଏଁ ପଜିଟିଭ୍ ଅଛନ୍ତି ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ଏଗାରଶହ ତିନି ଥିବାବେଳେ ତିନିଶହ ତେୟାଳିଶ ଜଣ ସୁସ୍ଥ ହୋଇସାରିଲାଣି ଆଉ ଆକ୍ଟିଭ୍ କେସ୍ ସାତଶହ ତେପନ ରହିଛି ଗଞ୍ଜାମରେ ତିନି କଟକରେ ଜଣେ ଓ ଖୋର୍ଦ୍ଧାରେ ତିନି ଜଣ ପ୍ରାଣ ହରାଇଛନ୍ତି ତେବେ ପରବର୍ତ୍ତୀ ଖବରଟି ହେଉଛି କମ୍ ସେବାୟତରେ ହେବ ସ୍ନାନ ପୂର୍ଣ୍ଣିମା କମ୍ ସେବାୟତରେ ହେବ ସ୍ନାନ ପୂର୍ଣ୍ଣିମା କେତେ କମ୍ ସଂଖ୍ୟାରେ ସେବାୟତ ସ୍ନାନ ପୂର୍ଣ୍ଣିମା ନୀତି কৰি আচ্টা পঁচিশ তাৰিখ সুধা জানাইবে ফাছ নে মন্দিৰ চাৰিদ্বাৰ মধ্যৰে প্ৰৱেশ কৰি পাৰিব বিনা ভক্তৰে স্নান পূৰ্ণিমা নীতি নে শ্ৰীমন্দিৰ প্ৰশাসন আৰু ছতিশা নিযোগ বৈঠকে আজি এনেই আলোচনা হৈছিল

କ୍ୱାରେଣ୍ଟାଇନ୍ ସେଣ୍ଟରରେ ହେବ ସାବିତ୍ରୀ ବ୍ରତ ଭାର ପହଞ୍ଚାଇଲେ ମହିଳା ସରପଞ୍ଚ ଏବେ କରୋନା ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦିନ କାଟୁଛନ୍ତି ଅନେକ ମହିଳା ଆସନ୍ତାକାଲି ସାବିତ୍ରୀ ବ୍ରତ ଥିବାରୁ ସଙ୍ଗରୋଧ କେନ୍ଦ୍ରରେ ଥିବା ମହିଳାମାନେ କେମିତି ପାଳିବେ ବ୍ରତ ସେ ନେଇ ଚିନ୍ତା କରିଛନ୍ତି ମହିଳା ସରପଞ୍ଚ ଏନେଇ ମା' ବନିଗଲେ ମହିଳା ସରପଞ୍ଚ ଏହାପରେ ସେ ଶାଢ଼ୀ ଚୁଡ଼ି ସିନ୍ଦୁର ଅଳତା କାଠ ପାନିଆ ତା' ସହିତ ବିଭିନ୍ନ ଫଳ ନେଇ ପହଞ୍ଚିଛନ୍ତି ମହିଳା ସରପଞ୍ଚ ଇନ୍ଦିରାବାହି ରାଜୁ ସୂଚନା ମୁତାବକ ତାଙ୍କ ଅଧୀନରେ ଥିବା ଛଅଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାଇଶ ଜଣ ମହିଳା ରହିଛନ୍ତି ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା ଆସନ୍ତାକାଲି ସାବିତ୍ରୀ ବ୍ରତ ଥିବାରୁ ସେମାନେ କିପରି ସାବିତ୍ରୀ ବ୍ରତ ପାଳନ କରିବେ ସେ ସବୁର ଯୋଜନା କରିଛନ୍ତି ମହିଳା ସରପଞ୍ଚ